ଶୀତ ପରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 10 ତାରିଖଠାରୁ ଓଡ଼ିଶାରେ ବର୍ଷାର ପରିମାଣ ଓ ବିସ୍ତୃତିରେ ବୃଦ୍ଧି ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ଏବଂ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅମଳ ହୋଇସାରିଥିବା ଧାନକୁ ସୁରକ୍ଷିତ ସ୍ଥାନକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରିବାକୁ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ଅନୁରୋଧ କରିଛି। ଘୂର୍ଣ୍ଣିବଳୟ ରୂପରେ ପଶ୍ଚିମା ଝଡ଼ ଆଜି କେନ୍ଦ୍ରୀୟ ପାକିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 3-7 କିଲୋମିଟର ଉଚ୍ଚତାର ମଧ୍ୟରେ ବ୍ୟାପିଛି ଏବଂ ପ୍ରେରିତ ଘୂର୍ଣ୍ଣିବଳୟ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପାକିସ୍ତାନ ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ରହିଛି। 10 ତାରିଖ ରାଜ୍ୟରେ ବର୍ଷା ଆରମ୍ଭ ହେବ ପରେ ବର୍ଷାର ପରିମାଣ ବଢ଼ିପାରେ। 14-15 ତାରିଖ ବେଳକୁ ଭାରି ବର୍ଷାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 10 ତାରିଖ ବେଳକୁ ରାଜ୍ୟର କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ସର୍ବନିମ୍ନ ରାତିର ତାପମାତ୍ରା ଆସନ୍ତା 3 ଦିନ ମଧ୍ୟରେ ଧୀରେ ଧୀରେ 2-4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଏହାପରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ତେବେ ଯାହାକି ପାଣିପାଗ ବିଭାଗ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ମଧ୍ୟ ସତର୍କ ସୂଚନା ଦେଇଛି। ତେବେ ଆଗକୁ ଯେକୌଣସି ପାଣିପାଗ ଲାଟେଷ୍ଟ ଅପଡେଟ୍ ଆସିବ ପ୍ରଥମେ ଏହି ଚ୍ୟାନେଲରେ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।